ସାଙ୍ଗମାନେ ଗୋଟେ ଗାଁରେ ଗୋଟେ ଗାଈଟେ ଥିଲା। ସେ ବହୁତ ଶାନ୍ତ ସରଳ ଥିଲା, କାହାକୁ ମାରୁ ନଥିଲା। ସେଥିପାଇଁ ତା ମାଲିକ ତାକୁ ବାନ୍ଧୁ ନଥିଲା। ଆଉ ସେ ତା ଛୁଆକୁ ସକାଳୁ କ୍ଷୀର ଖୁଆଇକି ଜଙ୍ଗଲକୁ ଚରିବାକୁ ଯାଉଥିଲା। ଆଉ ସେ ଗାଈଟା ଏମିତି ସଦାବେଳେ ତା ଛୁଆକୁ କ୍ଷୀର ଖୁଆଇ ଜଙ୍ଗଲକୁ ଚରିବାକୁ ଯାଉଥିଲା। ଦିନକର ଘଟଣା, ତା ଛୁଆକୁ କ୍ଷୀର ଖୁଆଇ ଜଙ୍ଗଲକୁ ଯାଇଥିଲା। ଆଉ ସେ ଚରୁଥିଲା। ସେତିକି ବେଳେ ଗୋଟେ ବାଘଟେ ଦେଖିଦଉଛି, ଆଉ ତାକୁ ଖାଇବାକୁ କହୁଛି। ଆଉ ଗାଈଟି କାନ୍ଦିକି କହୁଛି, ମୋ ଛୁଆ ପାଖକୁ ଗୋଟେ ଥର ଯିବି, ତାପରେ ତମ ପାଖକୁ ମୁଁ କାଲି ପଳେଇ ଆସିବି, ଆଉ ତମେ ମତେ ଖାଇବ। ବାଘ କହୁଛି, ତୁ କଣ ଭାବୁଛୁ ମୁଁ ବୋକା? ମୁଁ ତତେ ଏବେ ହିଁ ଖାଇବି, ମୁଁ ତ ଛାଡିବିନି। ଆଉ ବେଶୀ ଚାଲାକି କରିବାକୁ ଚେଷ୍ଟା କରନା। ଗାଈ ବହୁତ କାନ୍ଦିକି କାକୁତି ମିନତି କରିବାରେ ବାଘ କହୁଛି, ହଉ ଠିକ ଅଛି ତୁ ଯା। ତାପରେ ଗାଈ ତା ଛୁଆ ପାଖକୁ ଯାଉଛି, ଆଉ ତାକୁ ରାତି ସାରା ଗେଲ କରିବାକୁ ଲାଗୁଛି। ସକାଳୁ କ୍ଷୀର ଖୁଆଇ ଜଙ୍ଗଲକୁ ଆସୁଛି। ଜଙ୍ଗଲକୁ ଆସିଲା ବେଳେ ସେ ଜାଗାରେ ବାଘ ଠିଆ ହେବାର ଦେଖୁଛି। ଆଉ ବାଘ ଗାଈକି ଦେଖି ଆଶ୍ଚର୍ଯ୍ୟ ଯାଉଛି। ଆଉ ଗାଈ କହୁଛି, ବାଘ ମୁଁ ତମ କଥା ରଖି ମୁଁ ଆସିଛି। ଆଉ ବାଘ କହୁଛି, ତୋ ଭଳି ସ୍ୱଚ୍ଛ ବିଶ୍ୱାସୀ ପ୍ରାଣୀ ମୁଁ କେବେ ବି ଦେଖିନି। ଆଉ ତତେ ଯଦି ଖାଇ ମତେ ପାପ ଲାଗିବ, ଆଉ ତୁ ତୋ ଛୁଆ ପାଖକୁ ଚାଲିଯା। ବାଘ କହୁଛି, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଯିବୁ। ସାଙ୍ଗମାନେ ଆଜିର ଭିଡିଓ ଭଲ ଲାଗିଲେ ଭିଡିଓ ଟିକେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ